କଣ ତମକୁ ଭଲ ଲାଗୁଛି ଏଠି ଶୁଣିବା ପାଇଁ? ନା ମୁଁ ଯାଉଛି। ଯାଉଛ ଯାଉନ କଣ ପାଇଁ? ରୁହ ସେ କୁଆଡେ ଯିବ? ସେଇଠି ଠିଆ ହବ। ଦେଖିଲ ତମେ କଣ କରିଛ ବାଡେଇକି? ଭାଇ ମତେ ଜମା ଠିକ ଲାଗୁନି ଭାଇ। ବଡ ଘର ବଡ ଗୁମର କଥା ହେଲା। ଓହୋ ବଡ ଘର ବଡ ଗୁମର କଥା ପୁଣି ତୁ ସେଇ କଥା ଉଠଉଛୁ? ତତେ ବା କହିଲି ଦେଖୁଛୁ ଘର ଦୁଆର ଦେଖିଲେ କଣ ତୁ ଜାଣିପାରୁନୁ ଭଉଣୀ କେତେ ଭଲରେ ଥିବ ବୋଲି? ବୁଝୁଛି ମୁଁ ଘର ଦ୍ୱାର ଦେଖିଲେ ଓହୋ ବାହାରେ ବା ଠିଆ ହେଲେ 3 ମାହାଲାକୁ ଆଖି ପାଉନି। ମୁଁ ବୁଝୁଛି ଭାଇ ଆଗେ ମୋ ଭଉଣୀଟା ଯଦି ଏଇ ଜାଗାରେ ଭଲରେ ଥିବ ତାହେଲେ ମୋ ମନଟା ଖୁସି। ଆରେ ସିଏ ନିଶ୍ଚିନ୍ତ ଭଲରେ ଥିବ। ଏତେ ବଡ ଘର ଯେହେତୁ ସିଏ ଭଲରେ ହିଁ ଥିବ। ତୁ କାହିଁ ସେଟା ମନରେ ଆରେ ମୁଁ ଭଲରେ ହିଁ ଅଛି ହେଲା ଭାଇ। ହଁ କେମିତି ଅଛୁ କିରେ? ହଁ ଭଲ ଅଛି ଭାଇ। ନମସ୍କାର। ଭାଇ ଚାଲ। ଆରେ ଇଏ କିଛି ନାହିଁ। ଇଏ କଣ? ଆରେ ଇଏ ବାଥରୁମ ରେ ପଡି ଯାଇଥିଲି ତ। ଓଠରୁ ରକ୍ତ ବାହାରୁଛି। ବାଥରୁମ ରେ ପଡି ଯାଇଥିଲୁ? ବାଥରୁମ ପଡିଗଲେ ଓଠରୁ ରକ୍ତ ବାହାରିବ? ଆରେ ଏବେ ତ ଗାଲରେ ଚାପୁଡା ଚିହ୍ନ। ନାଇଁ ରେ ବାଥରୁମ ରେ ପଡି ଯାଇଥିଲି। ଭାଇ ଏ କଣ? ନାଇଁ ଭାଇ ସେମିତି କିଛି ନାହିଁ। ଏ ଘର ଭିତରେ ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କଳି ଝଗଡା ହୁଏ। କାଲି ଟିକେ କଳି ଝଗଡା ହେଇଯାଇଥିଲା ତ କଣ ହେଲା? ତାପରେ କଣ ତମେ ମୋ ଭଉଣୀକି ବାଡେଇବ? ଭାଇ ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। ଏ ଆମ ପାରିବାରିକ ଭିତରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି? କଣ ତମକୁ ଭଲ ଲାଗୁଛି ଏଠି ଶୁଣିବା ପାଇଁ? ନା ମୁଁ ଯାଉଛି। ଯାଉଛ ଯାଉନ କଣ ପାଇଁ? ରୁହ ସେ କୁଆଡେ ଯିବ? ସେଇଠି ଠିଆ ହବ। ଦେଖିଲ ତମେ କଣ କରିଛ ବାଡେଇକି? ଭାଇ ସିଏ ମୋ ସ୍ତ୍ରୀ। ହଁ କିଏ ମନା? ସ୍ତ୍ରୀ କଥା ମୁଁ ବୁଝିବି। ତମେ ବୁଝିବ? ଆରେ ତମ ସ୍ତ୍ରୀ ସିନା ଏବେ ହେଲା, ତା ପୂର୍ବରୁ ପରା ଆମ ଭଉଣୀ ଥିଲା। ତମର କଣ ଏତିକି ବି ଜ୍ଞାନ ନାହିଁ? ତମ ଘରେ ସେ ଚାକରାଣୀ ଭଳିଆ ଖଟୁଛି, ତମେ ତାକୁ ବାଡେଇକି ଏଇ ଅବସ୍ଥା କରିଛ? ତମର ଥରେ ମୁଣ୍ଡରେ ବି ପୁରେଇବାର ଥିଲା ସେ କାହା ଝିଅ କାହା ଭଉଣୀ ହେଇଥିବ। ଓହୋ ମୋର ଏଇଟା ଭାବିବାର ଥିଲା। ଆଉ ଭାଇ ବଡ ଭୁଲ ହେଇଗଲା। ବଡ ଭୁଲ ହେଇଯାଇଛି। ମୁଁ ସେଟା ଭାବିନି। ଆପଣ ଟିକେ 15 ଦିନ ତଳ କଥା ଟିକେ ମନେ ପକେଇଲେ। ଆପଣ ଯାହାକୁ ବାହା ହେଇକି ଆସିଛନ୍ତି ସିଏ ବି ଆପଣଙ୍କର ସ୍ତ୍ରୀ, ସିଏ ବି କାହାର ଭଉଣୀ, କାହାର ବି ଝିଅ। ସେ 15 ଦିନ ତଳର କଥା ଟିକେ ମନେ ପକେଇଲେ ଦି ଭାଇ ଯାକ। ହେଇ ଶୁଣ, ଯଦି ରୋଷେଇ ଆସୁନି ବାପ ଘରକୁ ପଳାଅ। ସେଠୁ ରୋଷେଇ ଶିଖିକି ତାପରେ ଆସିବ। କୋଉଦିନ ଲୁଣିଆ ତ କୋଉଦିନ ରାଗ କରିଦଉଛ। ସବୁବେଳେ ମୁଁ ତମକୁ ଏମିତି ସବୁ ଜିନିଷରେ ମୁଁ ଏମିତି ବୁଝେଇ ପାରିବିନି ହେଲା। ସିଏ ବି ଗୋଟେ ଟୋକା ସେଦିନ କାଲି ରାତିରେ କହୁଛି ସେ ଭାତ ଘରେ ସବୁ ନରମ କରି ଥୋଇ ଦେଇଛ, ରୁଟି ତ ବେଲି ଆସୁନି। ତମକୁ ଏଇ ତମକୁ କଣ ଦରକାର ହଉଛି ଜାଣିଛ ତ? ଏଇ ବାଡିରେ ଖାଲି ସେକିବା ଦରକାର ହଉଛି ହେଲା। ସେକିବା ଏଇ ଏ ବାଡିରେ ବାଡେଇକି ବାଡି ଭାଙ୍ଗିଯିବ ପଛେ କିନ୍ତୁ ତମେ ସୁଧୁରି ପାରିବନି। ଭାଇ ଏମିତି ତୁ ଯୋଉଟା ଆଉଁସିଲା ବେଳେ ମାରୁଛୁ ନା ସେଥିରେ କିଛି ହବନି। ଏ ନୁଣିଆ ତ ନୁଣିଆ କୋଉନ ଖାଇବାରେ ବିଷ ପକେଇ ଦେଇଦେବେ ବୁଝିଲୁ। ଦେଖ କେମିତି ମରାଯାଏ। କଣ ହେଲା? ବୁଦ୍ଧି ହଜିଗଲା ନା? ଶୁଣ, ତମେ ଯେତେବେଳେ ଜଣକୁ ଗୋଟିଏ ଆଙ୍ଗୁଳି ଦେଖାଅ ନା ତମ ଆଡକୁ 4ଟା ଆଙ୍ଗୁଳି ରହୁଛି, ମନେ ରଖିଥାଅ ହେଲା। ମୁଁ ଜାଣିଥିଲି ତମ ମାନଙ୍କର ବୁଦ୍ଧି ହଜିଯିବ। ତମ ମାନେ କଣ ଭାବୁଛ ମୁଁ ତମ ଭଉଣୀ କି ପଶୁ ଭଳିଆ ବ୍ୟବହାର କରୁଛି? ଭାଇ ପଚାର ତମ ଭଉଣୀ କି, ତମ ସାମ୍ନାରେ ପଚାର କୋଉ ଦିନ ତା ଆଖିରୁ ବିନ୍ଦୁଏ ବି ଲୁହ ମୁଁ ଝରିବାକୁ ଦେଇନି। ପଚାର। ନାଇଁ ଭାଇ ସେଦିନ ଆମର ହିଁ ଭୁଲ ଥିଲା। ସେଦିନର ଇଏ ପାଇଁ ଆମେ ବି ଆପଣଙ୍କୁ ହାତ ଯୋଡି କ୍ଷମା ମାଗୁଛୁ। କେମିତି ତମେ ଏତେ ବଡ ଭୁଲ କରିପାରିଲ? ସିଏ ତ ଭାଉଜ, ତ ମା ସମାନ। ମା ଉପରୁ କି ହାତ ଉଠାଏ? ତ ଭାଉଜ ଉପରୁ ହାତ ଉଠେଇଛୁ। ଆଉ ତମେ ଭାଇ, ମୁଁ ବି ଯେମିତି ତାଙ୍କ ସ୍ତ୍ରୀ, ତମ ଘର ସେ ଲକ୍ଷ୍ମୀ। ସିଏ ମତେ ମାରି ନାହାନ୍ତି। ସିଏ ହିଁ ମତେ କହିଥିଲେ ତାଙ୍କୁ ବହୁତ କଷ୍ଟ ଲାଗିଥିଲା କି ତମ ଭାଇ ମାନଙ୍କୁ ଆସିଲେ ତମେ ଏମିତି କରି ଦେଖେଇବ। ମାରି ନାହାନ୍ତି ମତେ, ଦେଖ ଦେଖ ହେଲା। ସେ ମତେ କିଛି ମାରି ନାହାନ୍ତି, ଦେଖିନିଅ। ଏସବୁ ମତେ ସେ ଜାଣି ଜାଣିକା କହିଥିଲେ। ଖାଲି ତମ ମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦବା ପାଇଁ ଆମ ଦି ଜଣଙ୍କର ଏଇଟା ଗୋଟେ କାହାଣୀ ଥିଲା ହେଲା। ଶୁଣ, ତମେ ଯେମିତି ଭାବୁନ ତମର ଯେମିତି ଭଉଣୀ ସିଏ, ସିଏ ତମେ ବି ଯାହା ହାତ ଧରି ବାହା ହେଇଛ ସିଏ ବି ଆଉ କାହାର ଭଉଣୀ, ଆଉ କାହାର ଝିଅ। ତାଙ୍କ ମନରେ ବା ତାଙ୍କ ଆଖିରେ ଯଦି ତମେ ଲୁହ ଦବ ଜଳି ପୋଡି ତମେ ଛାରଖାର ହେଇଯିବ। କେବେ ବି ତମେ ଆଗକୁ ଯାଇପାରିବନି ହେଲା। ବୁଝିପାରିଲ? ମୋରି ବଡ ଭୁଲ ହେଇଯାଇଛି ଲୋକ। ମୁଁ ବି ଭାଉଜ ଉପରୁ ହାତ ଉଠେଇ ଦେଇଛି। ଭାଇ ଆପଣ ମାନେ ଯୋଉମାନେ ଭିଡିଓ ବି ଦେଖୁଛନ୍ତି, ଆପଣ ମାନଙ୍କ ପାଇଁ ଗୋଟେ ଶିକ୍ଷା। ଆପଣଙ୍କ ଘରେ ବି ମା ଭଉଣୀ ମାନେ ଅଛନ୍ତି, କେବେ ବି ସେମାନଙ୍କୁ ଅତ୍ୟାଚାର କରନ୍ତୁ ନାହିଁ। ସେମାନଙ୍କ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ସେମାନଙ୍କ ଆଖିରେ ଲୁହ ଦେଲେ ଆପଣ ମାନେ କେବେ ବି ଭଲରେ ରହିପାରିବେନି ହେଲା। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ।
ରହିଲୁ। ଜୟ ଜୟ ଜଗନ୍ନାଥ।